ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନରେ ଏଭଳି ପୁରାତନ କଳା ଓ ସ୍ଥାପତ୍ୟ ଏବେ ଲୁକାୟିତ ଅବସ୍ଥାରେ। ଏହାର ମୁଖ୍ୟ କାରଣ ହେଲା ପ୍ରଶାସନର ଉଦାସୀନତା। ଗୌରୀ ମନ୍ଦିରର କାରୁକାର୍ଯ୍ୟ ଏବେ ପରିତ୍ୟକ୍ତ ଅବସ୍ଥାରେ। ପ୍ରଶାସନ ଏହାର ଉଚ୍ଚକୋଟୀର ଗବେଷଣା ସାଙ୍ଗକୁ ମାଟି ଭିତରେ ପୋତି ହୋଇ ରହିଥିବା ପଥର ମୂର୍ତ୍ତିଗୁଡ଼ିକ ଖୋଜି ବାହାର କଲେ ଅନେକ ଐତିହାସିକ ରୋଚକ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି କୁହନ୍ତି ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ। ପଞ୍ଚମ ଶତାବ୍ଦୀ ପୂର୍ବରୁ ଯେଉଁ ମନ୍ଦିର ଗୁଡ଼ାକ ସେଠି ତିଆରି ହୋଇଥିଲା ସେଗୁଡ଼ାକ ସବୁ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଆଉ ସେଇ ଯେଉଁ ମନ୍ଦିର ଗୁଡ଼ାକ ଆମ ପୂର୍ବପୁରୁଷ କହିବା ଅନୁସାରେ ଜୟପୁର ରଜା ଏ ରାସ୍ତାରେ ଯିବା ଆସିବା କରିବା ସମୟରେ ସେଇଠି ହାତୀ ଗୁଡ଼ାକ ରଖି ଆଶ୍ରୟ ନେଉଥିଲେ, ଯାହାଫଳରେ ସେଇଠି ସେଇ ହାତୀମାନଙ୍କର ଖମ୍ବ ଗୁଡ଼ାକ ସବୁ ଥିଲା। ସେଇ ହିସାବରେ ସେ ହାତୀ ଖମ୍ବା ନାଁରେ ନାମିତ କରାଗଲା ସେଇ ଗୋଟେ ଗ୍ରାମଟେ ଅଛି। ଆଉ ସେଥିରେ ବହୁତ ପୁରୁଣା କୀର୍ତ୍ତି ପଥର ମୂର୍ତ୍ତି ଗୁଡ଼ାକ ଅଛି। ପୁନରୁଦ୍ଧାର କରି ସରକାର ତା ପ୍ରତି କିଛି ଧ୍ୟାନ ଦେଇଥାନ୍ତେ ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହୋଇଥାନ୍ତେ। ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ପଡ଼ୁନଥିବା ଯୋଗୁଁ ମାଟି ତଳେ ପୋତି ହୋଇ ରହିଥିବା ଦୁର୍ଲଭ ମୂଲ୍ୟବାନ ପଥରରେ ଖୋଦିତ ମୂର୍ତ୍ତି କିଛି ବର୍ଷ ତଳେ ଦୁର୍ବୃତ୍ତମାନେ ରାତାରାତି ଖନନ କରି ନେଇଯାଇଥିବାର ସୂଚନା ମିଳେ, କିନ୍ତୁ ଏହାର କୌଣସି ସତ୍ୟାସତ୍ୟ ତଥ୍ୟ ମିଳିନଥିବା ଜଣାପଡ଼ିଛି। କୁସେଇ ବାବାମାନେ କହୁଥିଲେ ବଡ଼ ମନ୍ଦିର ଥିଲାରେ ଏଠି ମା କାଳୀ ମନ୍ଦିର ବୋଲି, ତାପରେ ଏଇଟା କଳା ପାହାଡ଼ ବୋଲି ସେଇଟା ଆସିଲା। ତମେ କି ଜାଣିଛ କି? ଆମେ କା ଜାଣିନୁ, ପୁରା ଭାଙ୍ଗି ପଳେଇଲେ। ଆଗକୁ ଗୋଟେ ଶିବ ମନ୍ଦିର ସେଟା ବି ଭାଙ୍ଗିଦେଲେ, ଆଉ ଏଠି ସରକାର ତ ଦେଖିଲେ ନାହିଁ। ଏଠି ଆଜିକାଲି ଛର ମାନେ କ'ଣ କି ଆଗରୁ ମନ୍ଦିର ତିଆରି ହେଇଛି, ସେଠି ହୀରା ନୀଳାମତି ସୁନା ଏ ଦ୍ୱାରେ ସେମାନଙ୍କୁ ସ୍ଥାପନ କରିଥିବେରେ ବୋଲି ଛର ମାନେ କୁଲି ନଷ୍ଟ କରିଦେଉଛନ୍ତି, ପାଇଛନ୍ତି କିବା ନାହିଁ କି ଏମିତି ଅନେକ ମୂର୍ତ୍ତି ବି ନଷ୍ଟ କରି ସାରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 40 କିଲୋମିଟର ଦୂରରେ ଖୋଲା ଆକାଶ ତଳେ ପଡ଼ି ରହିଛି ବହୁ ପୁରାତନ ପଥରରେ ନିର୍ମିତ କଳା କାରୁକାର୍ଯ୍ୟ କୋଲୋନରା ବ୍ଲକ ମୁକୁନ୍ଦପୁର ଖାତିଖମ୍ବା ଜଙ୍ଗଲରେ। ପର୍ଯ୍ୟଟନ ବିଭାଗ ଏ ଦିଗରେ ପଦକ୍ଷେପ ନେଲେ ବିଲୁପ୍ତ ହେବାକୁ ବସିଥିବା ଏହି କୀର୍ତ୍ତିରାଜିର ପୁନରୁଦ୍ଧାର ହୋଇପାରିବ। ଗୁଣୁପୁରରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।